ଆସ ଆମେ ଜ୍ୟାମିତିକ ମୌଳିକ ଧାରଣା ଉପରେ କିଛି ନୂତନ ଜିନିଷ ଶିକ୍ଷାଲାଭ କରିବା। ଏହା ହେଉଛି ଏକ ବିନ୍ଦୁ ଯାହାର ଅବସ୍ଥିତ ଅଛି କିନ୍ତୁ ବିସ୍ତୃତି ନାହିଁ। ଏକାଧିକ ବିନ୍ଦୁର ସମାହାରକୁ ନେଇ ରେଖାଖଣ୍ଡଟି ଗଠିତ ହୋଇଥାଏ, ଯାହାର ଆଦ୍ୟ ବିନ୍ଦୁ ଅଛି ଓ ପ୍ରାନ୍ତ ବିନ୍ଦୁ ମଧ୍ୟ ଅଛି। ଏହା ଏକ ରଶ୍ମି ଏହାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନଥାଏ। ଏଠାରେ ଦୁଇଟି ରଶ୍ମିର ଗୋଟେ ସାଧାରଣ ବିନ୍ଦୁ ଓ ଦୁଇଟି ବାହୁକୁ ନେଇ ଏକ କୋଣ ଗଠିତ ହୋଇଥାଏ। ସରଳ ରେଖା ଯାହାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ ଚାର ଯୋଡ଼ା କୋଣ ଉତ୍ପନ୍ନ ହୋଇଥାଏ ଏହାକୁ ଦ୍ୱୟକୁ ପରସ୍ପର ପ୍ରତିପକୋଣ କୁହାଯାଏ। ଏଠାରେ ଦୁଇଟି ସରଳ ରେଖାକୁ ଗୋଟିଏ ସରଳ ରେଖା ଛେଦ କଲେ 8 ଗୋଟି କୋଣ ଉତ୍ପନ୍ନ ହୋଇଥାଏ।